ନମସ୍କାର ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ କରୁଛି କେରିଟେଲ୍ସ ଓଡ଼ିଆକୁ। ଏ ଦୁନିଆରେ ଏମିତି ବହୁତ ଜିନିଷ ଅଛି ଯାହା ଆଖିକୁ ଯାହା ଦିଶେ ତାର ସତ୍ୟ ସେୟା ନୁହେଁ। ଏମିତି ଯାଜପୁରର ଏକ ପରିବାରର କାହାଣୀ, ଯେଉଁ ପରିବାରକୁ ଆଖପାଖ ଲୋକ ସବୁ ଡରନ୍ତି, ଯେଉଁ ପରିବାରର ଘର ଆଗରେ ଯିବାକୁ ଲୋକେ ଥରିଯାଆନ୍ତି। ଚାଲନ୍ତୁ ଆଜି ସେଇ ଘରର ରହସ୍ୟ ଜାଣିବା। ଯାଜପୁର ଜିଲ୍ଲାର ଏକ ଛୋଟ ଗାଁର କଥା। ସେଠି ରହୁଥିଲେ ରାଘବ ନାମର ଜଣେ ବ୍ୟକ୍ତି, ନିଜ ସ୍ତ୍ରୀ, ଜଣେ ଝିଅ ଓ ପୁଅ ସହ। ସାହି ପଡ଼ିଶା ଲୋକଙ୍କ କହିବା ଅନୁଯାୟୀ ସେ ପରିବାର ପ୍ରଥମରୁ ବହୁତ ଖୁସିବାସରେ ରୁହନ୍ତି। ସମସ୍ତଙ୍କ ସହ ମିଶିକି ଚାଲନ୍ତି ଓ ସୁଖ ଦୁଃଖରେ ଠିଆ ହୁଅନ୍ତି। ହେଲେ ହେଇ ବିଗତ ବର୍ଷ ହେବ ଏ ପରିବାର ଲୋକ ରାକ୍ଷସ ପରି ବ୍ୟବହାର କରୁଛନ୍ତି। ଚାଲନ୍ତୁ ବୁଝିବା ଜଣେ ଗାଁ ଲୋକଙ୍କ ଠାରୁ ଏ ପରିବାର ବିଷୟରେ। ଆଜ୍ଞା, ଯେଉଁ ପରିବାର ଥିଲା ରାଘବ ବୋଲି ଲୋକଙ୍କର, ଆପଣ କେତେ ଦୂର ଏ ପରିବାର ବିଷୟରେ ଜାଣିଛନ୍ତି? ରାଘବ ଆଜ୍ଞା ବହୁତ ଭଲ ଲୋକଟିଏ। ତା ସ୍ତ୍ରୀ, ପିଲା ଛୁଆ ସବୁ ଭଲ। ହେଲେ ଏଇ ବର୍ଷେ ହବ ତାଙ୍କ ଘର ଯେମିତି କେଉଁ ଭୂତ ବଙ୍ଗଳା ପରି ହୋଇଗଲା। କେଜାଣି କେଉଁ କଳା ଶକ୍ତି ଏ ଘର ଚାରିପଟେ ବୁଲୁଛି। ଏ ଘର ଲୋକ ସବୁ ରାକ୍ଷସ ପରି ବ୍ୟବହାର କରୁଛନ୍ତି। କିଛି ଘଟଣା କିମ୍ବା ତଥ୍ୟଗତ ପ୍ରମାଣ ଯାହା ଆପଣ ଆମ ଦର୍ଶକଙ୍କ ସହ ସେୟାର କରିପାରିବେ? ଥରକର କଥା, ମୋ ସାନ ଟୋକା ନିତ୍ୟା, ରାଘବ ପୁଅର ସାଙ୍ଗ। ନିତ୍ୟା ସ୍କୁଲ ଗଲାବେଳେ ରାଘବ ଘର ଆଗକୁ ଯାଇ ତାକୁ ଡାକିଲା। କୋଉଠି କେଜାଣି ଥିଲା ସେ ରାକ୍ଷସ, ଗୋଟେ ବଡ଼ କୋଦାଳ ଧରି ମୋ ପୁଅ ଆଡ଼କୁ ବଢ଼ିଲା। କାଳେ ମୋ ପିଲା ଆସି ମୋ ଘରେ ଏ କଥା ସବୁ ମୋତେ କହିଲା। ମୁଁ ତାକୁ ଏ ଘରୁ ଦୂରକୁ ରହିବା ପାଇଁ କହିଲି। ଏ କଥା ତ ଛାଡ଼, ଛୋଟ ପିଲା। ଗାଁର ବହୁତ ଲୋକ ଦେଖିଛନ୍ତି ଯେ ତାଙ୍କ ଘରର ପିଲା ନାଲି କାଚ ବୋତଲରେ ଖେଳନ୍ତି। କିଛି ଲୋକ ତ ଏହା ବି କହନ୍ତି ଯେ ସେ ପିଲା କାହାର ରକ୍ତରେ ଖେଳନ୍ତି। ଧୀରେ ଧୀରେ ସେ ଘର ଲୋକଙ୍କୁ ଆମେ ବହୁତ କମ୍ ଦେଖୁ। ସେମାନେ ଘରୁ ବେଶୀ ବାହାରନ୍ତିନି, କିନ୍ତୁ ସବୁ ରବିବାର ତାଙ୍କ ଘରୁ ଗୋଟେ ଗାଡ଼ି ସବୁବେଳେ ବାହାରେ। ଲୋକେ କୁହନ୍ତି ସେ ଗାଡ଼ିରେ ଅତି ପଚା ଦୁର୍ଗନ୍ଧ ଆସେ। ତ ଆପଣମାନେ ଶୁଣିଲେ ତ ଦର୍ଶକମାନେ ଏ ପରିବାର କାହାଣୀ। ଏ ପରିବାରକୁ ପୂର୍ବରୁ ହିଁ ଭୂତିଆ ବୋଲି କୁହାଯାଏ ଗାଁ ଲୋକଙ୍କ ହିସାବରେ। ଏପଟେ ପୋଲିସ ସବୁ ଆସିଲେଣି, ଚାଲନ୍ତୁ ଜାଣିବା ତାଙ୍କ ପ୍ରତିକ୍ରିୟା। ସାର୍, କ'ଣ ଏ ଘଟଣା ଆପଣ ଜଣାଇ ପାରିବେ ଆମ ଦର୍ଶକମାନଙ୍କୁ? ବିଗତ ରାତିର କଥା। ଏ ଘରେ ଜଣେ ଲୋକ ଚୋରି କରିବା ପାଇଁ ପଶିଲା। ତା ହିସାବରେ ଅନ୍ଧାର ଘର, ଲୋକ ମଧ୍ୟ ନଥିବେ, ତ ସେ ପଶିଗଲା। ସେ ପଶିବା ପରେ ସେ ତା କାମ କରୁଥିଲା। ଘର ଯାକ ବୁଲୁ ବୁଲୁ ସେ ବେଡ଼ରୁମ୍ରେ ପହଞ୍ଚିଲା। ହେଲେ ବେଡ଼ରୁମ୍ରେ ସେ ଦେଖିଲା ବେଡ଼୍ରେ ତିନିଟା ଡେଡ଼୍ ବଡ଼ି ପଡ଼ିଛି। ଏହାପରେ ସେ ବହୁତ ଡରିଗଲା। ଘରୁ ଆଉ ବାହାରି ପାରିଲାନି। ଭୟରେ ସେ ନିଜେ ପୋଲିସକୁ କଲ୍ କରିଛି। ଆମେ ଖବର ପାଇବା ପରେ ସେ ରାତିରେ ଏହି ଘଟଣା ଜାଗାରେ ପହଞ୍ଚିକି ସେ ଚୋରକୁ ଗିରଫ କରିଦେଇଥିଲୁ ଆଉ ଡେଡ଼୍ ବଡ଼ିକୁ ଅଟୋପ୍ସି ପାଇଁ ପଠାଇ ଦେଇଥିଲୁ। ରିପୋର୍ଟ ନ ଆସିବା ଯାଏଁ ସେ ଚୋରକୁ ଆମେ ମର୍ଡର ଭାବୁଥିଲୁ। ହେଲେ ଅଟୋପ୍ସି ରିପୋର୍ଟ ଆସିବା ପରେ ରିପୋର୍ଟ ହିସାବରେ ବଡ଼ି ଗୁଡ଼ାକ 6 ମାସ ପୁରୁଣା। ଏ କି କଥା ପୋଲିସ ବାବୁ, ଆମେ ତ ଲୋକକୁ 5 ଦିନ ତଳେ ଦେଖିଛୁ। ଏ ସ୍ତ୍ରୀ ଲୋକ ତ କାଲି ହିଁ ଛାତରେ ଠିଆ ହୋଇଥିଲା। ନାଇଁ, ଅଟୋପ୍ସି ରିପୋର୍ଟକୁ ଡବଲ ଚେକ୍ ହୋଇଛି। ବଡ଼ି 6 ମାସ ପୁରୁଣା, ନୋ ଡାଉଟ୍। ସାର୍, ଆପଣଙ୍କୁ କ'ଣ ଲାଗୁଛି, ଏ ମର୍ଡର କିଏ କରିପାରେ? ମୋ ଅନୁମାନରେ ମେ ବି ରାଘବ, ଯିଏକି ଏ ପର୍ଯ୍ୟନ୍ତ ଖୋଜ ନାହିଁ, ସେ ହିଁ ଏ ମର୍ଡର କରିଛି ଆଉ କିଛି ନ ହବାର ଆକ୍ଟିଂ କରୁଛି। ସାର୍, ସାର୍, ନ୍ୟୁ ଏଭିଡେନ୍ସ କଲେକ୍ସନରୁ କିଛି ଡାଟା ମିଳିଛି। କ'ଣ? ସାର୍, ମିଳିଥିବା ବ୍ଲଡ୍ ସାମ୍ପଲ୍ରୁ ଏଇଟା ଜଣାପଡ଼ିଲା ଯେ ସେ ବୋଟଲରେ ଯେଉଁ ବ୍ଲଡ୍ ଥିଲା ସେଇଟା ରାଘବର, ଆଉ ଏ ବ୍ଲଡ୍ ବି 6 ମାସ ପୁରୁଣା ବ୍ଲଡ୍। कैमरामैन, कैमरा ऑफ कर दिया। ଏ ଘରେ କିଛି ତ ଗୋଟେ ଅଛି। ବନ୍ଧୁମାନେ, ଯଦି ଆପଣଙ୍କୁ ଏ କାହାଣୀ ପସନ୍ଦ ଆସିଲା, ଦୟାକରି ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ରୂପେ କରନ୍ତୁ। ଯଦି ଆମ କାହାଣୀ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରନ୍ତୁ ଏମିତି ଭୂତିଆ କାହାଣୀ ପାଇଁ। ଧନ୍ୟବାଦ।